ଆଜିର ଏ ପବିତ୍ର ଦିନରେ ଏକ ସୁନ୍ଦର ସମୟରେ ମୋର ସ୍ୱର ଶୁଣୁଥିବା ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପ୍ରିୟ ଶ୍ରୋତାବନ୍ଧୁ, ଆପଣଙ୍କର ଜୀବନ ଏବଂ ଆପଣଙ୍କର ଭବିଷ୍ୟତ ଆପଣ କେବେ ଚିନ୍ତା କରିଅଛନ୍ତି କି? ଏଇ ଯେଉଁ ଜୀବନ ଆପଣ ପାଇଛନ୍ତି କେବଳ ଜଗତ ସକାଶେ ନୁହେଁ, ଈଶ୍ୱର ଆପଣଙ୍କୁ ଏକ ସ୍ୱର୍ଗରାଜ୍ୟ ଦେବା ନିମନ୍ତେ ସେ ଆପଣଙ୍କୁ ସୃଷ୍ଟି କରି ଏ ପୃଥିବୀ ପୃଷ୍ଠରେ ସେ ରଖିଅଛନ୍ତି ଏବଂ ଆପଣଙ୍କ ଜୀବନରେ ସବୁକିଛି ଉତ୍ତମ ବିଷୟ ସେ ଯୋଗାଇ ଦେଇଅଛନ୍ତି। ମନେ ରଖିଥାନ୍ତୁ, ଆପଣ ଯେଉଁ ଜଗତରେ ବାସ କରନ୍ତି ସେହି ଜଗତ ନିତ୍ୟସ୍ଥାୟୀ ନୁହେଁ। ଏପରି ଅନେକ ସ୍ଥାନ ଅଛି ଯାହାକି ନିତ୍ୟସ୍ଥାୟୀ ସ୍ଥାନ, ଯାହାର ନାମ କି ସ୍ୱର୍ଗ। ଏ ପୃଥିବୀ ଦିନେ ଧ୍ୱଂସ ପାଇବ, ନଷ୍ଟ ହେବ, ଆଉ ସେଥିରେ କୌଣସି ପ୍ରକାର ସୁରକ୍ଷା ହିଁ ନାହିଁ। ଦେଖନ୍ତୁ, ତାର ପ୍ରମାଣ ଆମେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ମଧ୍ୟରେ ଦେଖିବାକୁ ପାରୁଅଛୁ। ଆପଣ ଯଦି ମୋ ସହିତ ବାଇବେଲ ଖୋଲିବେ, ଯଦି ଆପଣଙ୍କ ହାତରେ ବାଇବେଲ ନାହିଁ, ଦୟାକରି ବାଇବେଲର ପ୍ରତ୍ୟେକ ଶବ୍ଦ ପ୍ରତି ଧ୍ୟାନ କରି ଶୁଣନ୍ତୁ। ମାଥିଉ ପୁସ୍ତକ 24 ଅଧ୍ୟାୟ ତାର 1 ପଦ ଠାରୁ ଯଦି ଆମେମାନେ ଅଧ୍ୟୟନ କରିବା, ସେଇଠି ଆମେ ଦେଖିବାକୁ ପାରୁଛୁ ଏ ପୃଥିବୀର ଆୟୁଷ ଏବଂ ପରବର୍ତ୍ତୀ ସମୟ, ସେ ସମସ୍ତ ଘଟଣା ସମ୍ପର୍କରେ ଏ 24 ଅଧ୍ୟାୟ ମାଥିଉ ପୁସ୍ତକରେ ଲିପିବଦ୍ଧ କରାଯାଏ। ଆଉ ଯେଉଁଥିରେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଜଗତରେ ସେ ଯେତେବେଳେ ଥିଲେ, ସେହି ସମୟରେ ଶିଷ୍ୟମାନଙ୍କ ସହିତ ଦିନେ ସେ ଜିରୁସାଲାମ ମନ୍ଦିର ଦେଇକି ଚାଲି ଯାଉଛନ୍ତି। ଆଉ ଜିରୁସାଲାମ ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ପ୍ରସ୍ତରରେ ଗଢ଼ା ସେଇ କାନ୍ଥଟି କେମିତି ସୌନ୍ଦର୍ଯ୍ୟ ଏବଂ ଅତି ଚମତ୍କାରପୂର୍ଣ୍ଣ, ତାହା ଦେଖି ଶିଷ୍ୟମାନେ ଅତି ଆନନ୍ଦ ମନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ କହିବାକୁ ଲାଗିଲେ, ଗୁରୁ ଗୁରୁ ଦେଖନ୍ତୁ ଏଇ କେମିତି ସୁନ୍ଦର ଗଢ଼ା ଏଇ ମନ୍ଦିର, ଏଇ କାନ୍ଥ ସମୂହ, ଏ ପ୍ରସ୍ତର ଉପରେ ଅନ୍ୟ ପ୍ରସ୍ତର। ଯୀଶୁ ତତ୍କ୍ଷଣାତ୍ ସେ ଶିଷ୍ୟମାନଙ୍କ ସହିତ କଥୋପକଥନ ଆରମ୍ଭ କଲେ, କାରଣ ପୃଥିବୀର ସମସ୍ତ ଆକର୍ଷଣୀୟ ଏବଂ ଚମତ୍କାର ଆଶ୍ଚର୍ଯ୍ୟ ବିଷୟ ମନୁଷ୍ୟର ବାସ୍ତବ ଜ୍ଞାନ ଏବଂ ଆତ୍ମିକ ଜ୍ଞାନକୁ କେମିତି ସେ ହରଣ କରେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେଇଠି ସେ ବୁଝିପାରିଥିଲେ। ହଁ ପ୍ରିୟମାନେ, ତତ୍କ୍ଷଣାତ୍ ଯୀଶୁ ସେମାନଙ୍କୁ ଅର୍ଥାତ୍ ଶିଷ୍ୟ ସମୂହକୁ ଏକ ସୁନ୍ଦର ଶିକ୍ଷା ଉପଦେଶ ଏବଂ ଏ ଜଗତର ଆଗାମୀ ଆୟୁଷ ବିଷୟରେ ଏବଂ ଆଗାମୀ ଘଟଣା ସମ୍ପର୍କରେ ଶିଷ୍ୟମାନଙ୍କ ନିକଟରେ ସେ ଆଉ ଶିକ୍ଷା ଦେବାକୁ ଲାଗିଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଆମେ ଯଦି ମାଥିଉ ପୁସ୍ତକ ତାର 24 ଅଧ୍ୟାୟ କେତେ ପଦ 1 ଠାରୁ ଆମେ ଯଦି ପଢ଼ିବାକୁ ଯିବୁ, ତାର 2 ପଦରେ ଏ କଥା ଲେଖାଯାଏ, ତୁମେମାନେ କ'ଣ ଏଇ ସମସ୍ତ ଦେଖୁନାହ? ତୁମମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ସୌନ୍ଦର୍ଯ୍ୟ ଜିରୁସାଲାମ ମନ୍ଦିରର ବିନାଶ ବିଷୟରେ, ଉତ୍ପାଟନ ବିଷୟରେ ଶିଷ୍ୟମାନଙ୍କ କତିରେ ଏକ ଭବିଷ୍ୟତବାଣୀ କହିବାର ଆମେ ଦେଖିବାକୁ ପାରୁଛୁ। ତାର ପରବର୍ତ୍ତୀ ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସେମାନଙ୍କୁ ଏଇ କଥା କହିଲେ। ଯୀଶୁ ଉତ୍ତର ଦେଲେ, ସାବଧାନ। ତାର 4 ପଦରେ, 24 ଅଧ୍ୟାୟର 4 ପଦରେ ଏଇ କଥା ଲେଖାଯାଏ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ଏଇ ଭ୍ରାନ୍ତ ଶବ୍ଦଟି ଶିଷ୍ୟମାନଙ୍କୁ କାହିଁକି ଯୀଶୁ ସେଦିନ କହିଥିଲେ? ହଁ ପ୍ରିୟମାନେ, ଏ ଭ୍ରାନ୍ତ ଶବ୍ଦକୁ ଇଂରାଜୀ ଭାଷାରେ ତାକୁ ଡିସେପ୍ସନ୍ ବୋଲି କୁହାଯାଏ, ଯାହାକି ଡିସିବ୍ରୁ ଜାତ। ଆମେ ଯଦି ଫେରିକି ଯିବା, ଯୀଶୁ କାହିଁକି ସେଇ ଆପଣାର ଶିଷ୍ୟମାନଙ୍କୁ ଏଇ ଭ୍ରାନ୍ତ ଶବ୍ଦଟି ପରିପ୍ରକାଶ କରିଥିଲେ, କାହିଁକି ସେମାନଙ୍କୁ ଏ ବିଶେଷ ସଚେତନର ବାଣୀ କହିଲେ? ହଁ ପ୍ରିୟମାନେ, ଆମେ ଯଦି ଫେରିକି ଯିବା ସେଇ ପୁରାତନ ନିୟମର ଆଦି ପୁସ୍ତକର ସେ ବିଶେଷ ଘଟଣା କତିକୁ, ତାର 3 ଅଧ୍ୟାୟର 13 ପଦରେ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ସେ ସନ୍ଧ୍ୟା ସମୟରେ, ସେ ମଧ୍ୟାହ୍ନ ସମୟରେ ସେ ସ୍ୱର୍ଗରୁ ଅବତରଣ କଲେ ଆପଣାର ପବିତ୍ର ପ୍ରତିମୂର୍ତ୍ତିରେ ଗଢ଼ା ମନୁଷ୍ୟ ସହିତ ଆଳାପ କରିବା ନିମନ୍ତେ ଏକ ବିଶେଷ ଉଦ୍ଦେଶ୍ୟ ନେଇକି ସେ ଯେତେବେଳେ ସେ ଓହ୍ଲେଇ ଆସନ୍ତି ସ୍ୱର୍ଗରୁ, ସେଇ ସମୟରେ ସେ ସେମାନଙ୍କ ସହିତ ସାକ୍ଷାତ କରିପାରୁନାହାନ୍ତି। ଆଉ ସେ ଡାକିବାର ଆରମ୍ଭ କଲେ, ଆଦମ ତୁମେ କେଉଁଠାରେ? ଯେଉଁମାନେ କି ଈଶ୍ୱରଙ୍କର ଉପସ୍ଥିତିରେ, ଈଶ୍ୱରଙ୍କର ଆଗମନରେ ଆନନ୍ଦର ସହିତ ଦୌଡ଼ି ଆସି ତାଙ୍କ ସହିତ ଏକ ସହଭାଗିତା, ସମ୍ପର୍କ, ନିବିଡ଼ତା ମଧ୍ୟରେ ସେମାନେ କଥୋପକଥନ କରୁଥିଲେ, ଆଳାପ କରୁଥିଲେ। ଆଜି ସେହି ଆଦମ ଦେଖାଯାଆନ୍ତି ନାହିଁ, ସେଇ ହବା ଆଉ ଦେଖାଯାଆନ୍ତି ନାହିଁ। ୱାଇ? ହଁ ପ୍ରିୟମାନେ, ଏଇ ଯେଉଁ ଭ୍ରାନ୍ତ ଶବ୍ଦଟି ଆମେ ଯଦି ଦେଖିବା, ହବା ନିଜେ କହିଲେ, ପ୍ରଭୁ ସର୍ପ ମୋତେ ଭୁଲାଇଲା, ସେ ମୋତେ ଭ୍ରାନ୍ତ କଲା, ଯେଉଁଥିରେ କି ମୁଁ ଏଇ ଫଳଟି ଖାଇଛି। The serpent have deceived me. That's the reason I ate this fruit. ପ୍ରିୟମାନେ, ଆମେ ଯେତେବେଳେ ଦେଖିବା ଏ ଭ୍ରାନ୍ତ ଶବ୍ଦ ଜଣେ ମନୁଷ୍ୟର ବିଶ୍ୱାସକୁ କେମିତି ଆଉ ସେ ଲୁକାୟତ କରିଦିଏ, ନଷ୍ଟ କରିଦିଏ। ସଦାପ୍ରଭୁ ପରମେଶ୍ୱର ସେ ଯେତେବେଳେ ଓହ୍ଲେଇକି ଆସିକି ଦେଖୁଛନ୍ତି, ଯାହା ସହିତ ନିବିଡ଼ ସମ୍ପର୍କ ସ୍ଥାପନ କଲେ, how the deception has been made them so disaster. ସେଇ ଭ୍ରାନ୍ତ କେମିତି ସେମାନଙ୍କୁ ଅଧପତନ କଲା, ନଷ୍ଟ କଲା। When God came down and searching for them, God could see the created holy man, Adam and Eve. They are removed from the righteousness. ଲେଖାଯାଏ, the God could say them the nakedness of their spiritual life. The God could show them the disobedient of their spiritual life. ଆମେ ଯଦି ଦେଖିବା, ଏଇ ଆଦମ ଆଉ ହବା ସେ ଭ୍ରାନ୍ତ ମନୁଷ୍ୟର ସେମାନଙ୍କର ଆତ୍ମିକ ଜୀବନର ଉଲ୍ଲଙ୍ଗତା, ଆତ୍ମିକ ଜୀବନର ଅବାଧ୍ୟତା, ଆତ୍ମିକ ଜୀବନର ଲଜ୍ଜାତା, ଏବଂ ସେମାନେ they are fallen away from the faith and trust of God. ସେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ ସ୍ଥାପନରୁ, ଈଶ୍ୱରଙ୍କ ଠାରେ ଭରସା ସ୍ଥାପନରୁ ସେମାନେ ଦୂରକୁ ଚାଲି ଯାଇଅଛନ୍ତି। ଆଉ ସଦାପ୍ରଭୁ ପରମେଶ୍ୱର ତାକୁ ଦେଖିଲେ ଆଉ ସେ ଦୁଃଖ ପ୍ରକାଶ କଲେ। ସେୟା ହେଉଛି ଏ ଭ୍ରାନ୍ତର ଶକ୍ତି ପ୍ରିୟମାନେ। ତେଣୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମାଥିଉ 24 ଅଧ୍ୟାୟରେ ଆପଣାର ଶିଷ୍ୟମାନଙ୍କୁ କହିଲେ, ଭ୍ରାନ୍ତ ହୁଅ ନାହିଁ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ ସେଥିପାଇଁ ସାବଧାନ। ପ୍ରିୟମାନେ, ଆଜିକାର ଜଗତ ଅତି ଆକର୍ଷଣୀୟ। ସେ ଆକର୍ଷଣୀୟ ସେ ଭ୍ରାନ୍ତର ଚିତ୍ରଟି କ'ଣ? That is very attractive, that is very bright, and that is pleasure of your life. The deception always that attracts your life, that give pleasure to your life. ଓ ପ୍ରିୟମାନେ, ଆମେ ଯେତେବେଳେ ଦେଖିବୁ ଏଇ ଭ୍ରାନ୍ତ ଜୀବନ ସ୍ୱର୍ଗରୁ ଜଣେ ମନୁଷ୍ୟକୁ କେମିତି ଅସହ୍ୟ ଅଧପତନ କରିଦିଏ। ଏଣୁ ଆସୁ ଆମମାନେ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ଏଇ ଶେଷ ଦିନମାନଙ୍କରେ, ଯେତେବେଳେ ଆମେ ଯୁଗର ଶେଷ ପର୍ଯ୍ୟାୟରେ ବାସ କରୁଛୁ, ଆମେ ସାବଧାନ ହେବୁ। ଦିନ ଆଉ ସମୟ ପ୍ରତି ଆମେ ଅତି ସାବଧାନ ହେବୁ। ଈଶ୍ୱରଙ୍କର ବାକ୍ୟ ଆଉ ତାଙ୍କରି ଭବିଷ୍ୟତବାଣୀ, ଈଶ୍ୱରଙ୍କର ବାକ୍ୟର ସତ୍ୟତାରେ ଆମେ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବୁ। ହଁ, ଭ୍ରାନ୍ତ ଏପରି ଏକ ବିଷୟ ଈଶ୍ୱରଙ୍କ ମୁଖ ଦର୍ଶନ କରିବାରୁ ଆପଣଙ୍କୁ ନଷ୍ଟ କରିଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ଅତି ସନ୍ନିକଟ। The coming of Lord Jesus Christ is very very closer to your life. ଏଇ ଭ୍ରାନ୍ତ ଏପରି ଏକ ଜିନିଷ, ହଁ ପ୍ରିୟମାନେ, ଆପଣଙ୍କର ପ୍ରାର୍ଥନାର ଜୀବନକୁ ସେ ନଷ୍ଟ କରିଦେବ। ଈଶ୍ୱରଙ୍କର ଉପସ୍ଥିତିରୁ ଆପଣଙ୍କୁ ଦୂରକୁ ନେଇ ଚାଲିଯିବ। ଆପଣଙ୍କର ବିଶ୍ୱାସ ଆଉ ଭରସାକୁ ସେ ନଷ୍ଟ କରିଦିବ। The deception is such a strong thing that will paralyze your prayer life, that will paralyze your devotional life, that will paralyze loving Lord always in your heart. ହଁ ପ୍ରିୟମାନେ, ଆସୁ ଆମେ ଦେଖିବା ତେଣୁ ଏହି ଦିନମାନଙ୍କରେ ଆମେ ସାବଧାନ ହେବୁ। କାହିଁକି ଯୀଶୁ ଆପଣାର ଶିଷ୍ୟମାନଙ୍କୁ ସେ କହିଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ବିଶେଷ ଉଦ୍ଦେଶ୍ୟ, ଏ 12 ଜଣ ଶିଷ୍ୟ ମଧ୍ୟରୁ ଜଣେ ତ ସେ ଚାଲିଗଲେ, ଆଉ 11 ଜଣଙ୍କୁ ସେ ମନୋନୀତ କଲେ, ସେମାନଙ୍କୁ ଆଦେଶ ଦେଲେ। ଏ 11 ଜଣ ଶିଷ୍ୟଙ୍କ ଦ୍ୱାରା ସେ ଯେପରି ସାରା ପୃଥିବୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଉଦ୍ଧାରର ବାର୍ତ୍ତା ସେ ପ୍ରଚାର କରିବେ। ତାଙ୍କରି ଆଗମନ ପୂର୍ବରୁ, ଏ ପୃଥିବୀକୁ ଓହ୍ଲେଇ ଆସିବା ପୂର୍ବରୁ ସମସ୍ତ ପ୍ରାଣୀ, ସମସ୍ତ ଜଗତ ଯେପରି ଜାଣିବ ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା, ଆପଣ ମଧ୍ୟ ଯେପରି ଜାଣିବେ ଯୀଶୁଖ୍ରୀଷ୍ଟ ପରିତ୍ରାଣକର୍ତ୍ତା। ଏଣୁ ପ୍ରିୟମାନେ, ଆସୁ ଆମେ ଦେଖୁ ଏହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ସତ୍ୟ ବାକ୍ୟ ଆମମାନଙ୍କ ଜୀବନ ସକାଶେ ଆମେ ଯେତେବେଳେ ଅଧ୍ୟୟନ କରୁ, ଦିନ ଆଉ କାଳ ଯେତେବେଳେ ଆମେ ଦେଖିବାକୁ ପାରୁ, ତେବେ ଏହି ଦିନମାନଙ୍କରେ ଘଟିବାକୁ ଯାଉଥିବା ଲକ୍ଷଣ କ'ଣ, ତାଙ୍କରି ଆଗମନର ସୂଚନା କ'ଣ, ଯୀଶୁ ନିଜେ ଏକଥା କହିଲେ। ସେ ମାଥିଉ 24 ଅଧ୍ୟାୟର ଯଦି ଆମେ ଦେଖିବୁ 3 ପଦ ପରେ ପରେ ଆମେ ଯଦି ଦେଖିବୁ, ସେଇଠି ଆମର ଏକ ବିଶେଷ ସତ୍ୟ ଘଟଣା ସମୂହ ଆମେ ଦେଖିବାକୁ ପାରୁଛୁ। ହଁ, ଏହି ବାକ୍ୟଟି ଯାହାକି ଈଶ୍ୱରଙ୍କର ମୁଖ ନିଗୃତ ବାକ୍ୟ, ମୁଖରୁ ବାହାରିଥିବା ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ ନିଷ୍ପିତ ବାକ୍ୟ ଆମମାନଙ୍କ ସକାଶେ ଏହି ସତ୍ୟତା ପରିପ୍ରକାଶ କରିଥାଏ। What is the sign of the world when Christ will come back to this earth? ଏହି ପୃଥିବୀର ଲକ୍ଷଣ ସମୂହ କ'ଣ, ଆମେ ସେଇଠି କେତୋଟି ବିଶେଷ ବିଷୟ ଦେଖିବାକୁ ପାରୁଅଛୁ। ପ୍ରଥମ କଥା, ଆମେ ସେଇ ଯୁଗ ଶେଷର ଲକ୍ଷଣ 24 ଅଧ୍ୟାୟ ମାଥିଉ ପୁସ୍ତକରେ ଯେତେବେଳେ ଦେଖୁଛୁ, ସେଇଠି ଲେଖାଯାଏ there will be the persecution of the believer। ସେଇ 24 ଅଧ୍ୟାୟରେ ତାଡ଼ନାର ଆରମ୍ଭ ହେବ, ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନା କରାଯିବ। That's right. ଆଜିକାର ଦିନରେ ସାରା ପୃଥିବୀ ପୃଷ୍ଠରେ ବିଶ୍ୱାସୀ ମଣ୍ଡଳୀ ଈଶ୍ୱରଙ୍କ ଲୋକମାନଙ୍କୁ ତାଡ଼ନାର ଆରମ୍ଭ ହେଇଛି। ଏପରିକି ଆଜି ଈଶ୍ୱରଙ୍କ ଲୋକମାନେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ପରିତ୍ରାଣ ପାଇଲେ, ଉଦ୍ଧାର ପାଇଲେ, ଯୀଶୁଙ୍କ ପଛରେ ଚାଲିଲେ, ସେମାନଙ୍କୁ ଏପରିକି ଜ୍ୱଳନ୍ତ ନିଆଁରେ ମଧ୍ୟ ଫୋପାଡ଼ି ଦିଆଯାଇଛି, ସେମାନଙ୍କୁ ପ୍ରାଣରେ ହତ କରାଯାଇଛି। ହଁ ପ୍ରିୟମାନେ, ଆମେ ଯଦି ଦେଖିବୁ ଏଇ କଥା, ସେଇ ଅନ୍ୟ ଏକ ବିଶେଷ ଲକ୍ଷଣ କ'ଣ, ଆଜି ଆମମାନଙ୍କର ସହର ଗ୍ରାମମାନଙ୍କରେ, ଆମ ସୋସାଇଟିମାନଙ୍କରେ losing the faith one another, ମନୁଷ୍ୟ ବିଶ୍ୱାସ ହରା ହେଇଯାଇଛି। ଜଣେ ଅନ୍ୟ ଜଣକୁ ବିଶ୍ୱାସ କରିବାର ସମ୍ଭବ ହେଇପାରୁନାହିଁ। ହଁ ପ୍ରିୟମାନେ, ଜଣେ ଅନ୍ୟ ଜଣକୁ କିପରି ଭାବରେ ଲଜ୍ଜିତ କରିବାରେ ବସିଛି। ହଁ, ଏପରିକି ପ୍ରେମ ଜଗତରେ ଉଣା ପାଲଟି ଯାଇଛି, ପ୍ରେମର ଅବସାନ ଘଟିଯାଇଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମର ଅବସାନ, ପିତାମାତା ସନ୍ତାନ ସନ୍ତତି ମଧ୍ୟରେ ପ୍ରେମର ଅବସାନ, ଭାଇ ଭାଇମାନଙ୍କ ମଧ୍ୟରେ ମିଳନର ଅଭାବ, ମଣ୍ଡଳୀ ମଧ୍ୟରେ ବିଶ୍ୱାସୀ ବିଶ୍ୱାସୀ ସହିତ ସହଭାଗିତା ପ୍ରେମର ଅଭାବ ଦେଖାଦେଇଛି। ଏହା ସତ୍ୟ, ଯେହେତୁ ଏହା ଶେଷ ଦିନର ଲକ୍ଷଣ ମାତ୍ର। ଏ ସମସ୍ତ ବାକ୍ୟ ଆମମାନଙ୍କୁ ଆଜି ଜାଗ୍ରତ କରାଇଦିଏ, ଆପଣଙ୍କୁ ମଧ୍ୟ ଜାଗ୍ରତ କରାଇଦିଏ। ତେବେ ପ୍ରିୟମାନେ, ଆମେ ଆମ ଜୀବନକୁ ପରଖି ଦେଖିବାର ଆବଶ୍ୟକ। ସତରେ ଏଇ କଥା କି, ଏଇ ବାକ୍ୟ କି, ଏଇ ଯୀଶୁଙ୍କ ମୁଖ ନିଃସୃତ କଥା କି ମୋ ଜୀବନରେ ସତ୍ୟ? ମୁଁ କି ଅନ୍ୟକୁ ପ୍ରେମ କରିପାରେ ନା? ଏହା କି ସତ୍ୟ? ମୁଁ ଅନ୍ୟ ସହିତ ମିଳନ ହେଇପାରେ ନା? ଏହା କ'ଣ ସତ୍ୟ? ମୋ ଜୀବନରେ, ମୋ ପରିବାରରେ ଐଶ୍ୱରୀୟ ଏକତା କ'ଣ ନଷ୍ଟ ପାଇଯାଇଛି କି? ହଁ, ଅନ୍ୟ ଏକ ବିଶେଷ ବିଷୟ, ଲୋକମାନେ ଈଶ୍ୱରଙ୍କୁ ଚିହ୍ନି ପାରନ୍ତି ନାହିଁ, ଈଶ୍ୱରଙ୍କୁ ଭୟ କରନ୍ତି ନାହିଁ। ଯେହେତୁ ଆମମାନେ ଏପରି ଏକ ଯୁଗରେ ବାସ କରୁଛୁ, ମନୁଷ୍ୟ ଯଥେଷ୍ଟ ଜ୍ଞାନ ଅର୍ଜନ କଲା ପରେ ସେ ଯଥେଷ୍ଟ ଧନର ଅଧିକାରୀ ହେଇପାରିଛି, ଯାହାକୁ କମ୍ପ୍ୟୁଟର ଜଗତ ବୋଲି କୁହାଯାଏ, ଦ କମ୍ପ୍ୟୁଟର ୱାର୍ଲଡ। ସେ ଅନେକ ଜ୍ଞାନ ଅର୍ଜନ କଲା ପରେ ସେ ନିଜେ ସବୁ କିଛି କରିପାରୁଛି, କୌଣସି ଅର୍ଥର ଅଭାବ ନାହିଁ। ତେବେ ସେ ଭାବେ ସେଥି ତା ଜୀବନରେ ଈଶ୍ୱରଙ୍କର ଆବଶ୍ୟକତା କ'ଣ? ତା ପାଖରେ ତ ସବୁକିଛି ଅଛି, ସବୁକିଛି ସେ ଉପଲବ୍ଧି କରିପାରୁଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ସତରେ ଆମର ସବୁକିଛି ଥାଉ ନା କାହିଁକି, ଆମମାନଙ୍କ ଜୀବନରେ, ଆପଣଙ୍କର ଜୀବନରେ ଈଶ୍ୱରଙ୍କର ଯେ ଆବଶ୍ୟକତା ରହିଛି ତା ନିତାନ୍ତ ଦରକାର। ଯେହେତୁ ପ୍ରଭୁ ଖ୍ରୀଷ୍ଟଙ୍କର ଆଗମନ ପୂର୍ବରୁ ତାଙ୍କରି ସତ୍ୟତା, ତାଙ୍କରି ଉପସ୍ଥିତି ଏବଂ ତାଙ୍କରି ଆଶୀର୍ବାଦ ଏବଂ ସେହି ସ୍ୱର୍ଗ ରାଜ୍ୟ ଆପଣଙ୍କର ନିତାନ୍ତ ଆବଶ୍ୟକ। ଯେହେତୁ ସେ ଆପଣଙ୍କୁ ଏବଂ ମୋତେ ତାଙ୍କରି ହସ୍ତରେ ସେ ଗଠନ କରିଛନ୍ତି, ଆପଣା ପ୍ରତିମୂର୍ତ୍ତିରେ ସେ ଗଠନ କରିଛନ୍ତି। ଆପଣା ପ୍ରତିମୂର୍ତ୍ତିର ଅର୍ଥ ଈଶ୍ୱର ଯେପରି ପବିତ୍ର ସେହିପରି ଆପଣଙ୍କୁ ଏବଂ ମୋତେ ପବିତ୍ର କରି ସେ ଗଠନ କରିଛନ୍ତି। ସେ ଯେମିତି ଧାର୍ମିକ ସେହିପରି ଆପଣଙ୍କୁ ଏବଂ ମୋତେ ଧାର୍ମିକ କରି ସେ ଗଠନ କରିଛନ୍ତି। ସେ ଯେପରି ସ୍ୱର୍ଗସ୍ଥ ସେହିପରି ଆପଣ ମଧ୍ୟ ଜଣେ ସ୍ୱର୍ଗର ଲୋକ ହେବା ପାଇଁ ସେ ନିର୍ମାଣ କରିଅଛନ୍ତି। କିନ୍ତୁ ଜଗତର ବିଭୀଷିକା, ଏ ଜଗତର ସୌନ୍ଦର୍ଯ୍ୟତା, ଜଗତର ଆକର୍ଷଣୀୟ ବିଷୟ, ପାପର ଅଭିବୃଦ୍ଧି ଆତ୍ମିକ ଜୀବନକୁ ସେ ଚାପି ଦିଏ, ଆପଣଙ୍କର ପ୍ରାର୍ଥନାକୁ ସେ ନଷ୍ଟ କରିଦିଏ, ଆପଣଙ୍କର ଈଶ୍ୱରଙ୍କୁ ପ୍ରେମ କରିବାର ଜୀବନକୁ ସେ ନଷ୍ଟ କରିଦିଏ, ବାକ୍ୟ ପ୍ରତି ପ୍ରେମ ଆପଣଙ୍କର ସେ ଲୋପ କରିଦିଏ। ଯୀଶୁଙ୍କ ପଥେ ଦିନକୁ ଦିନ ଚାଲି ଆଗକୁ ବଢ଼ିବା, ଖ୍ରୀଷ୍ଟ ବିଶ୍ୱାସରେ ବଢ଼ିବାର ଜୀବନକୁ ସେ ସମ୍ପୂର୍ଣ୍ଣ ସେ ନଷ୍ଟ କରିଦିଏ, ପୋଛିଦିଏ। କାହିଁକି ଆପଣ ଜାଣନ୍ତି କି? ଆଉ ଶୟତାନ ସେଥିରେ ସେ ସ୍ଥାନ ପାଇବା ପାଇଁ ଚେଷ୍ଟା କରେ। ଆପଣଙ୍କୁ ସ୍ୱର୍ଗର ପଥରୁ ଓହରେଇ ଆଣି ତା ଆପଣା ହାତ ମୁଠାରେ ସେ ତା କବ୍ଜା ମଧ୍ୟକୁ ସେ ନେଇ ଚାଲିଯାଏ, ଯଦ୍ୱାରା ଆପଣ ସ୍ୱର୍ଗର ଲୋକ ହେବା ପରିବର୍ତ୍ତେ ଶୟତାନର ଚାକର ବନିଯିବେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଆପଣ ଆଜିକାର ଏ ବିଶେଷ ସନ୍ଦେଶ ଶୁଣନ୍ତି, ଆଜିକାର ଈଶ୍ୱରଙ୍କ ରବ ଶୁଣନ୍ତି, ସତରେ ଯୀଶୁ ପବିତ୍ର ଆତ୍ମା ଆପଣଙ୍କ ମନରେ କିଛି କଥା କହେ କି? ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ମନରେ କିଛି ଆଶ୍ୱାସନା ଦିଏ କି? ଆପଣ ଏଇ ଜଗତ ସକାଶେ ନୁହେଁ, ଆପଣ ସ୍ୱର୍ଗର ନିମନ୍ତେ, ଆପଣ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେବା ନିମନ୍ତେ ଯୋଗ୍ୟ। ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ଯେଉଁମାନେ ତାଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ହେଲେ, ସେମାନଙ୍କୁ ସେ ସନ୍ତାନ ହେବାର ଅଧିକାର ଦେଲେ, ସନ୍ତତି ହେବାର ଅଧିକାର କଲେ। ଆପଣ ତାଙ୍କୁ ବିଶ୍ୱାସ କରନ୍ତି କି? ଏଇ ଯୁଗାନ୍ତ ସମୟରେ, ଏ ଶେଷ କାଳରେ ଆପଣ ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ପାଇଁ ଆପଣ ଦକ୍ଷତା ହାସଲ କରିବେ। ଏଇ ଦିନମାନଙ୍କରେ ଆପଣ ତାଙ୍କ ସହିତ ଏକ ଭରସା ସ୍ଥାପନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଣୁ ପ୍ରିୟମାନେ, ଆଜିର ଏ ଦିନରେ ମୁଁ ଆପଣଙ୍କୁ ଏଇ ଗୋଟିଏ କଥା କହି ରଖିବି ଯେ ଦିନ ଆସିବ ଏଇ ଜଗତ ନଷ୍ଟ ହେବାକୁ ଯାଉଛି। ଜଗତର ସମସ୍ତ ଲକ୍ଷଣ, ଦେଶ ବିରୁଦ୍ଧରେ ଦେଶ, ରାଜ୍ୟ ବିରୁଦ୍ଧରେ ରାଜ୍ୟ, ମା ବିରୁଦ୍ଧରେ ସନ୍ତାନ ସନ୍ତତି, ଶାଶୁ ବିରୁଦ୍ଧରେ ବୋହୂ, ମଣ୍ଡଳୀ ବିରୁଦ୍ଧରେ ମଣ୍ଡଳୀ। ହଁ ପ୍ରିୟମାନେ, ଆଜିର ଅବସ୍ଥା ଯେତେବେଳେ ଦେଖିବୁ, କେହି କାହାକୁ ସହ୍ୟ କରିବାର ସୁବିଧା ନାହିଁ। ଲୋକେ ପରସ୍ପର ପରସ୍ପରର ବିଦ୍ରୋହ, ରାଜ୍ୟ ଦେଶ ପରସ୍ପର ପରସ୍ପରର ବିଦ୍ରୋହ। ବର୍ତ୍ତମାନର ଯୁଗ ଆଉ ବର୍ତ୍ତମାନର ସମୟ ପୃଥିବୀ ତୃତୀୟ ମହାସମର ଆଡ଼େ ଗତି କଲାଣି। ପୃଥିବୀ ପ୍ରସ୍ତୁତ ହୋଇସାରିଛି ତୃତୀୟ ମହାସମର ନିମନ୍ତେ, ଆଉ ଯେଉଁଥିରେ କି ପୃଥିବୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ଏହି ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣ ଦିନ ପ୍ରତିଦିନ ବିଭିନ୍ନ ପ୍ରକାର ସମ୍ବାଦ ରେଡ଼ିଓ ଟିଭି ମାଧ୍ୟମରେ ଆପଣ ଶୁଣୁଛନ୍ତି ଏବଂ ବିଭିନ୍ନ ରାଜ୍ୟର ଖବର ଆପଣ ଶୁଣୁଛନ୍ତି। ସେ ସବୁ ବିଷୟ ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ ଯାହାକି ପ୍ରମାଣିତ ହୁଏ। ଆଉ ଈଶ୍ୱରଙ୍କର ବାକ୍ୟ ଆଜି ପ୍ରତିଟି ଶବ୍ଦ ସଫଳ ହେବାରେ ଲାଗିଛି। ଏଣୁ ମୁଁ ବିଶ୍ୱାସ କରେ ଆପଣ ଈଶ୍ୱରଙ୍କ ଆଡ଼କୁ ଫେରିବେ, ତାଙ୍କ ପ୍ରତି ଦୃଷ୍ଟି ଦେବେ, ତାଙ୍କ ଆଡ଼େ ମନ ଦେଇ ସେ ଯେ ସତ୍ୟ ଈଶ୍ୱର ଏହା ବିଶ୍ୱାସ କରି ତାଙ୍କ ଆଡ଼େ ଚାଲିବେ। ହଁ ପ୍ରିୟମାନେ, ସେଥିପାଇଁ ଆମେ ଦେଖୁଛୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ତାଙ୍କର ବିଶେଷ ଶିକ୍ଷା ଓ ବାକ୍ୟରେ ଆମେ ଯଦି ଦେଖିବୁ ପ୍ରେରିତ ପୁସ୍ତକ 2 ତାର 19 ପଦ, ଲୁକ ତାର 17 ଅଧ୍ୟାୟରେ ଏବଂ ପ୍ରକାଶିତ 6 ତାର 8 ପଦରେ ଆମେ ଯଦି ଦେଖିବା, ସେଇଠି ଏକ ବିଶେଷ ଘଟଣା ଦେଖିବାକୁ ପାରୁଛୁ, ଯେଉଁଥିରେ କି ପ୍ରକାଶିତ ଯୋହନ ଆଉ ସେ ଆଉ କଥା କୁହନ୍ତି ଜଗତର ଶେଷ ଅବସ୍ଥା କେମିତି ଆଉ କୁଆଡ଼େ ଯାଉଛି। ପ୍ରକାଶିତ ପୁସ୍ତକ ତାର 6 ଅଧ୍ୟାୟର 8 ପଦ ଯଦି ଆମେ ଦେଖିବା, ଦେଖନ୍ତୁ ଯଦି ଆପଣଙ୍କ ପାଖରେ ବାଇବେଲ ଅଛି ଦୟାକରି ମୋ ସହିତ ଖୋଲନ୍ତୁ, ଯାହାକି ଆପଣ ଦେଖିବେ ପ୍ରକାଶିତ 6 ଅଧ୍ୟାୟ ତାର 8 ପଦ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ଗୋଟିଏ ପାଣ୍ଡୁବର୍ଣ୍ଣର ଅଶ୍ପ, ତାହାର ଆରୋହୀର ନାମ ମୃତ୍ୟୁ। ଯୋହନ ସେ ପାତ୍ମ ନାମକ ଦ୍ୱୀପରେ ଥାଇ ସେ ଏକ ବିଶେଷ ଦର୍ଶନ କରନ୍ତି, ଆଉ ସେ ଦେଖନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେମିତି ଯୁଗାନ୍ତ ସମୟରେ ଏକ ଦର୍ଶନ ତାଙ୍କୁ ସେ ଦିଅନ୍ତି। ଆଉ ଯୋହନ ଏଇଠି କହନ୍ତି, ମୁଁ ଦେଖିଲି, ଦୃଷ୍ଟିପାତ କଲି ଗୋଟିଏ ପାଣ୍ଡୁବର୍ଣ୍ଣର ଅଶ୍ପ, ଆଉ ଯେଉଁ ଆରୋହୀ ସେ ଅଶ୍ପରେ ବସିଛି, ସେ ଘୋଡ଼ାରେ ବସିଛନ୍ତି, ତାର ନାଁ ହେଉଛି ମୃତ୍ୟୁ। ଓ ଆଶ୍ଚର୍ଯ୍ୟଜନକ କଥା। ତାପରେ ଯଦି ଦେଖିବା ସେଇଠି ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି, ପୁଣି ପାତାଳ ତାହାର ପଶ୍ଚାତ ଗମନ କରୁଥିଲା, ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର 4 ଭାଗ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ଏଇ ଦିନମାନଙ୍କରେ ଯେଉଁ ଘଟଣା ଘଟିବାକୁ ଯାଉଛି ସେଇ ଏକ ବିଶେଷ ଘଟଣା ଏହି ସ୍ଥାନରେ ଆମେ ଦେଖିବାକୁ ପାରୁଛୁ। ପ୍ରିୟମାନେ ଦେଖନ୍ତୁ, ଏହା ଯୁଗାନ୍ତ ସମୟର ଏକ ବିଶେଷ ସୂଚନା ଏବଂ ଯୁଗାନ୍ତ ସମୟର ଏହି ଶେଷ ଦିନମାନଙ୍କର ଏକ ଲକ୍ଷଣ। ମୃତ୍ୟୁ, ଖଡ଼ଗ, ଦୁର୍ଭିକ୍ଷ, ମହାମାରୀ, ସ୍ଥାନେ ସ୍ଥାନେ ଭୂମିକମ୍ପ, ଏହା ଶେଷ ଦିନର ଲକ୍ଷଣ। ଆଉ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି ଯେପରି ଆପଣ ନଷ୍ଟ ନ ହେଇ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଆନ୍ତି। ଏଇ ଜଗତରେ ବିନାଶ ନ ହେଇ ସ୍ୱର୍ଗ ରାଜ୍ୟରେ ଅନନ୍ତକାଳୀନ ସୁଖ ଭୋଗ କରିବାର ଅଧିକାର ପାଆନ୍ତି। ଜଗତ ଆପଣଙ୍କର ନାହିଁ, ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ସେ ଅପେକ୍ଷା କରିଅଛନ୍ତି। ହଁ ପ୍ରିୟମାନେ, ସେଥିପାଇଁ ସେ ଆଜି ଆପଣଙ୍କ ସକାଶେ ଏକ ଶୁଭ ସମ୍ବାଦ ରଖିଅଛନ୍ତି। ଆପଣ ବିଶ୍ୱାସ କରନ୍ତି କି? ସମ୍ଭବତଃ ଆପଣ ଏଇ ସୂଚନା ଜୀବନରେ କେବେ ଶୁଣିନାହାନ୍ତି, ଈଶ୍ୱରଙ୍କ ବାକ୍ୟ ଯୀଶୁ ନାମ କେବେ ଶୁଣିନାହାନ୍ତି, କିନ୍ତୁ ଆଜି ଯେତେବେଳେ ଶୁଣନ୍ତି ବିଶ୍ୱାସ କରନ୍ତୁ। ଯଦି ଜାଣିଛନ୍ତି ଈଶ୍ୱରଙ୍କ ପଥରୁ ବିମୁଖ ହେଇଛନ୍ତି, ଆଜି ବିଶ୍ୱାସ କରନ୍ତୁ, ଫେରି ଆସନ୍ତୁ ତାଙ୍କ ନିକଟକୁ। ସେ ଆପଣଙ୍କୁ ପ୍ରେମ କରନ୍ତି, ନିଶ୍ଚୟ ସେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ତାଙ୍କରି ସନ୍ତାନ ହେବାର ଅଧିକାର ପାଇବେ, ଅନନ୍ତ ନର୍କରୁ ରକ୍ଷା ପାଇ ଅନନ୍ତ ସ୍ୱର୍ଗ ଉପଲବ୍ଧି କରିବେ। ଆପଣ ଯଦି ବିଶ୍ୱାସ କରନ୍ତି ତାଙ୍କ କତିକି ଆସନ୍ତୁ। ଗୋଟେ ଛୋଟ ପ୍ରାର୍ଥନା, ଆପଣ ଏତିକି କହିବେ, ଯୀଶୁ ମୁଁ ପାପୀ, ମୋତେ କ୍ଷମା କର, ମୋତେ ତୁମେ ଗ୍ରହଣ କର। ସେତିକି ଯଥେଷ୍ଟ। ମୁଁ ପାପୀ, ମୁଁ ତୁମ କତିକି ଆସିଛି, ଯୀଶୁ ମୋତେ ଗ୍ରହଣ କର, ଏତିକି ଯଥେଷ୍ଟ। That's enough. ସେ ଆପଣଙ୍କୁ ପ୍ରେମ କରନ୍ତି, ଭଲ ପାଆନ୍ତି, ଆପଣଙ୍କୁ ଅପେକ୍ଷା କରିଛନ୍ତି ସେ ପ୍ରିୟ, ଆଉ ସେ ଆପଣଙ୍କୁ ଅତି ସ୍ନେହ କରନ୍ତି। ବିଶେଷ ବିଶେଷ ଧନ୍ୟବାଦ ମୋର ପ୍ରିୟମାନେ। ମୁଁ ପୁନର୍ବାର ଆପଣଙ୍କ କତିକୁ ଫେରି ଆସିବି, ଆପଣଙ୍କ ପାଇଁ ପ୍ରାର୍ଥନା କରିବି, ଆଉ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରଖିଥାନ୍ତୁ। ଯୀଶୁଙ୍କ ନାମରେ ଆପଣଙ୍କର ଅଭାବ ଦୂର ହେବ, ଯୀଶୁଙ୍କ ନାମରେ ଆପଣଙ୍କର ରୋଗ ସୁସ୍ଥ ହେବ, ଯୀଶୁଙ୍କ ନାମରେ ଆପଣଙ୍କର ବ୍ୟବସାୟର ଲାଭ ହେବ, ଯୀଶୁଙ୍କ ନାମରେ ଆତ୍ମିକ ଜୀବନର ଅଭିବୃଦ୍ଧି ସାଧନ ହେବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ମୁଁ ଆପଣଙ୍କ ପାଇଁ ପଦେ ପ୍ରାର୍ଥନା କରିବି। ଯୀଶୁ ବାପା, ଏହି ସମୟରେ ଶୁଣିଥିବା ପ୍ରତ୍ୟେକଙ୍କ ସକାଶେ ଏହି ପ୍ରାର୍ଥନା କରେ, ତୁମରି ସେ ଆଶୀର୍ବାଦ ଏବଂ ଅନୁଗ୍ରହ ଶୁଣିଥିବା ସମସ୍ତଙ୍କୁ ଦେଇ ତୁମରି ପ୍ରେମ ଏବଂ ତୁମରି ଅନୁଗ୍ରହର ହସ୍ତ ଜୀବନରେ ପ୍ରଚୁର ଭାବରେ ଦାନ କରି ତୁମରି ପରିଚୟ ଦେଇ ତୁମ ପଛେ ଚାଲିବା ପାଇଁ ତୁମେ କୃପା କର। ମହିମା ପ୍ରଶଂସା ତୁମର ହଉ, ଗୌରବ କେବଳ ତୁମର ହଉ। ଯୀଶୁଙ୍କ ନାମେ ମାଗିଲି, ଆମେନ୍।